ଆମେରିକୀୟ କମ୍ପାନୀକୁ ବୟକଟ୍ ଭୟ। ଆମେରିକା ଲଗାଇଥିବା ଚଢ଼ା ଶୁଳ୍କ ଭାରତରେ କାରବାର କରୁଥିବା ବହୁଦେଶୀୟ କମ୍ପାନୀଗୁଡ଼ିକ ଲାଗି ଏକ ଅଡ଼ୁଆ ସ୍ଥିତି ସୃଷ୍ଟି କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଦେଶୀ ଜିନିଷ ବ୍ୟବହାର କରିବାକୁ ଆହ୍ୱାନ ଦେବା ପରେ ଏହି ବ୍ରାଣ୍ଡଗୁଡ଼ିକୁ ବୟକଟ୍ ଭୟ ଘାରିଛି। ବିଶେଷ କରି ଆମେରିକୀୟ ବ୍ରାଣ୍ଡ ପେପ୍ସି, କୋକାକୋଲା, ସବୱେ, କେଏଫସି ଓ ମ୍ୟାକଡୋନାଲ୍ଡ ପ୍ରତି ବୟକଟ୍ ଭୟ ଅଧିକ ରହିଛି। ଯୋଗଗୁରୁ ବାବା ରାମଦେବ ଆମେରିକୀୟ ଜିନିଷ ବୟକଟ୍ କରିବାକୁ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଫ୍ରାନ୍ସ, ବ୍ରିଟେନ ଓ କାନାଡାରେ ଆମେରିକା ବିରୋଧୀ ବୟକଟ୍ ଆନ୍ଦୋଳନ ଜାରି ରହିଛି। ଭାରତ ଏକ ଜନବହୁଳ ରାଷ୍ଟ୍ର ହୋଇଥିବାରୁ ଅନେକ ଆମେରିକୀୟ ବ୍ରାଣ୍ଡ ପାଇଁ ଏହା ଏକ ବଡ଼ ବଜାର। ଯଦି ଏଠାରେ ସେମାନଙ୍କୁ ବୟକଟ୍ କରାଯିବ, ତେବେ ସେମାନଙ୍କର ବିପୁଳ ରାଜସ୍ୱ ହାନି ଘଟିବ।